ଆଜି 16 ଜୁନ୍ 2019 ଜାଣିନେବା ସକାଳର ମୁଖ୍ୟ ଖବର। ଏକାଠି ହେଲେ ସାରା ଦେଶର ଡାକ୍ତର। ଦାବି ପୂରଣ ପାଇଁ ମମତା ସରକାରଙ୍କୁ 48 ଘଣ୍ଟାର ମହଲତ ଦେଲେ ସଂଘ। ପଶ୍ଚିମବଙ୍ଗର ଡାକ୍ତର ଆନ୍ଦୋଳନ ଦିନକୁ ଦିନ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ କ୍ଷମା ମାଗିବା ସହିତ 6 ଦଫା ଦାବିରେ ଆଡ଼ି ବସିଛନ୍ତି ଡାକ୍ତର। ଡାକ୍ତର ଦାବି ପୂରଣ କରିବା ପାଇଁ ମମତା ସରକାର ଦେଇଛନ୍ତି ପ୍ରତିଶ୍ରୁତି। FIH ପୁରୁଷ ହକି ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 5-1 ହରାଇଛି ଭାରତ। ଏହା ସହିତ ଭାରତ 2020 ଟୋକିଓ ଅଲମ୍ପିକ ପାଇଁ ଅର୍ଜନ କରିଛି ଯୋଗ୍ୟତା। ରାଜ୍ୟସଭା ପାଇଁ ବାଜିଲା ବିଗୁଳ। ଓଡ଼ିଶାର 3 ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆବଶ୍ୟକ ପଡ଼ିଲେ ଜୁଲାଇ 5 ହେବ ଭୋଟ ଗ୍ରହଣ। ଓଡ଼ିଶାରେ ଅଚ୍ୟୁତ ସାମସ୍ତ, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପ୍ରତାପ ଦେବ ଇସ୍ତଫା ଦେଇଥିବାରୁ ଆଉ ଥରେ ହେବ ନିର୍ବାଚନ। ରଜ ପର୍ବରେ ଦୋଲି ଖେଳି ଗାଁ ବୁଲି ମଉଜ କଲେ ଚିତ୍ରକୁଣ୍ଡା ବିଧାୟକ। ରଜ ସଂକ୍ରାନ୍ତିର ଦ୍ୱିତୀୟ ଦିବସରେ ନବନିର୍ବାଚିତ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଯୋଗ ଦେଇଥିଲେ ଓ ରଜ ଉଦ୍ଘାଟନ କରିଥିଲେ। ନୀତି ଆୟୋଗ ବୈଠକରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଉଠାଇଲେ ନବୀନ ପଟ୍ଟନାୟକ। ବୈଠକରେ କହିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମାପଦଣ୍ଡରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମିଲ କରାଯାଉ। ତା ସହିତ PM କିଷାନ ଯୋଜନାରେ ଭୂମିହୀନ ଚାଷୀ ଏବଂ ଭାଗ ଚାଷୀକୁ ସାମିଲ କରିବାକୁ ପ୍ରସ୍ତାବ ଦେଇଛନ୍ତି ନବୀନ। ବିଶ୍ୱର କୌଣସି ବି ଦଳକୁ ଆମେ ହରାଇ ପାରିବୁ କହିଲେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ ବିରାଟ କୋହଲି। ପୁରା ଟିମ୍ ଉପରେ କୌଣସି ପ୍ରେସର ନାହିଁ, ସମସ୍ତେ ଗୋଟିଏ ୟୁନିଟ୍ ଭାବରେ ଖେଳୁଛନ୍ତି ବୋଲି କହିଲେ କ୍ୟାପ୍ଟେନ କୋହଲି। ପାକିସ୍ତାନ ସହ ଲଢ଼ି କରିବା ପାଇଁ ଟିମ୍ ଇଣ୍ଡିଆ ରେଡି, କିନ୍ତୁ ଓପନିଂ ଓ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛି ଟିମ୍ ଇଣ୍ଡିଆ। ଆପଣ ଜାଣି ଖୁସି ହେବେ ଯେ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆକୁ ପାକିସ୍ତାନ କେବେ ମଧ୍ୟ ହରାଇ ନାହିଁ। ସାହିତ୍ୟ ଏକାଡେମୀ ପକ୍ଷରୁ ବାଳ ସାହିତ୍ୟ ପୁରସ୍କାର ଏବଂ ଯୁବ ପୁରସ୍କାର 2019 ନେଇ ହୋଇଛି ଘୋଷଣା। ଏଥିରେ ବୀରେନ୍ଦ୍ର କୁମାର ସାମନ୍ତରାୟ ପାଇବେ ବାଳ ସାହିତ୍ୟ ପୁରସ୍କାର ଓ ଶିଶିର ବେହେରା ପାଇବେ ଯୁବ ପୁରସ୍କାର। ବୋମା ମାଡ଼ରେ ଯୁବକ ଗୁରୁତର ଆହତ। ପୂର୍ବ ଶତ୍ରୁତାରୁ ପୁରୀରେ ବୋମା ମାଡ଼ ହୋଇଛି। ଗୁରୁତର ଆହତ ଯୁବକକୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରଜ ପାଲଟିଲା କାଳ, ବଜ୍ରପାତ ନେଲା ବାଳକର ଜୀବନ। ରଜର ଦ୍ୱିତୀୟ ଦିବସରେ ପ୍ରବଳ ଗୁଳୁଗୁଳି ହୋଇଥିବାରୁ ପଡ଼ିଆରେ ବସିଥିବା ବେଳେ ବଜ୍ରପାତରେ ଜଣେ 8 ବର୍ଷର ବାଳକର ମୃତ୍ୟୁ ହୋଇଛି ଓ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଏମିତି ଆହୁରି ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ସାଇଣ୍ଟିଫିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।